ଉଦିତ ପ୍ରଧାନକୁ ଗିରଫ କରାଗଲା ବଳାତ୍କାର ମାମଲାରେ। ତ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ଜିତିଲା। ଆପଣଙ୍କୁ ହିଁ କାହିଁକି? ଏଗେନଷ୍ଟ ଯିବ। 18 ମାର୍ଚ୍ଚ ଦିନ ଆପଣ ତାଙ୍କୁ ଦେଖା କରିଥିଲେ। ଗୋଟେ ଝିଅ 4 ମାସ ପରେ କାହିଁ କେସ୍ ଦବ? ନା କହିପାରିବେ ତାଙ୍କର? ତ ତାକୁ କ'ଣ ପାଇଁ ଭିତରକୁ ଫରୱାର୍ଡ କଲେ? ସସ୍ପେଣ୍ଡ କରିଦିଆଗଲା। ତା ନା ତ ଏଫଆଇଆର ଦିଆ ହେଇନି। 10ରୁ କେତେ ମାର୍କ? ଆମେ କ'ଣ ରେପିଷ୍ଟ କହିପାରିବୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦି ରୁଦ୍ରପାଡ଼ି ଶୋର ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଟ୍ରେଲର ଦେଖି ଜାଣିସାରିଥିବେ ଆଜିର ଅଧ୍ୟାୟରେ ଆମର ଅତିଥି କିଏ ଅଛନ୍ତି। ମୁଁ ମଧ୍ୟ ଆଉଥରେ ତାଙ୍କର ପରିଚୟ ଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ତଥା ଗଣମାଧ୍ୟମର ସବୁବେଳେ ଶିରୋନାମାରେ ରହୁଥିବା ଛାତ୍ରନେତା ଉଦିତ ପ୍ରଧାନ। ଉଦିତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଧ୍ୟାୟକୁ। କେମିତି ଅଛନ୍ତି? ବହୁତ ଭଲ ଅଛି। କୋଉଠି ଆରମ୍ଭ କରିବା? ରିଲାକ୍ସ ଅଛନ୍ତି ତ? ରିଲାକ୍ସ ପୁରା। ପୁରା ରିଲାକ୍ସ ଅଛନ୍ତି? ଆଲୋଚନା ଆରାମସେ କରିପାରିବା? ଆରାମସେ। ଠିକ ଅଛି। କୋଉଠି ଆଲୋଚନା କରିବା, ପର୍ସନାଲ ଲାଇଫ ନା ପଲିଟିକାଲ ଲାଇଫ? ଆପଣ ଯୋଉଠୁ ଆରମ୍ଭ କରିବାକୁ ଚାହେଁ, ଆମେ ସବୁବେଳେ ରେଡି। ଠିକ ଅଛି, ଟିକେ ପର୍ସନାଲ ଲାଇଫରୁ ଆରମ୍ଭ କରିବା, ଦେନ୍ ଆପଣଙ୍କ ପଲିଟିକାଲ କ୍ୟାରିୟର ଉପରକୁ ଯିବା। ନିଶ୍ଚିତ। କୋଉଠି, ମାନେ ଘର କୋଉଠୁ ଆପଣଙ୍କର, ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ କେମିତି ରାଜନୀତି ଲାଇଫକୁ ଆସିଲେ? ଘର ମାନେ କହିବାକୁ ଗଲେ ବାପାଙ୍କର ଭିଲେଜ ତ ଆମର ବାଲିପାଟଣା, ଜୟଦେବ ଆସେମ୍ବଲି। ହେଲେ ମୋ ଜନ୍ମ ଭୁବନେଶ୍ୱର, ଘର ଭୁବନେଶ୍ୱର, ସବୁ ସ୍କୁଲିଂ ଏଇଠି କେଭିରେ 12 ବର୍ଷ। ତାପରେ ବିଟେକ୍ କଲି ଗଭର୍ଣ୍ଣମେଣ୍ଟ କଲେଜରେ ମାଇନିଂ। ତାପରେ ପଲିଟିକ୍ସରେ ପଶିଗଲି ଆଉ। ବାପା ମା କ'ଣ କରନ୍ତି? ବାପା ଗୋଟେ ଗଭର୍ଣ୍ଣମେଣ୍ଟ ନର୍ମାଲ ଜବ୍ କରନ୍ତି ଉତ୍କଳ ୟୁନିଭର୍ସିଟିରେ, ରିଟାୟାର୍ଡ ହେଇସାରିଲେଣି। ମା? ମା ଗୋଟେ ଏମିତି ଇଏ ଚଲାନ୍ତି, ଆମର ଅର୍ଫାନେଜ୍ ଚଲାନ୍ତି। ଅର୍ଫାନେଜ୍ ଚଲାନ୍ତି। ପାଠ ଆପଣ କ'ଣ ପଢିଛନ୍ତି କହିଲେ? ମୁଁ ବିଟେକ୍ କରିଛି, ଏବେ ଲ କରୁଛି। ବିଟେକ୍ କରିଛନ୍ତି? ଆଜ୍ଞା। ବିଟେକ୍ କରିଛନ୍ତି, ଘରେ ଚାହିଁଲେନି ପୁଅ ଆମର ପୁଣି ଭଲ ଜାଗାରେ ଚାକିରି କରୁ? ନା, ମାନେ ମୁଁ ଯେତେ ବି ମୁଁ ବି ଚେଷ୍ଟା କରିଛି ଜବ୍ ଯିବାକୁ, ମାନେ ବହୁତ ଲାଇନ୍ ଚେଷ୍ଟା କରିଛି, ହେଲେ ଭାଗ୍ୟ ଯୁଆଡ଼େ ଟାଣିବ ଆପଣ ଆପେ ଆପେ ସିଆଡ଼େ ଯିବେ। ମାନେ ମୁଁ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସ୍କୁଲରେ ପଢ଼ିଲା ବେଳକୁ ଆମେ କିଛି ଷ୍ଟୁଡେଣ୍ଟ ଲିଡର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଲୁ। ସେମାନେ ଆମର ଛୋଟ କଥା ସୁବିଧା କ'ଣ, ଏକ୍ଜାମ ଫେକ୍ଜାମ ଯାହା ବି ହେଲା, ବୁଝାବୁଝି କରିବା ପାଇଁ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ ହେଲୁ। ତ ସେମାନେ ସେତେବେଳେ, କାହିଁକି ସେତେବେଳେ କଂଗ୍ରେସ ପାୱାରରେ ଥିଲା, ମାନେ ଜଷ୍ଟ ପାୱାର ଯାଇଥିଲା ବୋଧେ, ପାୱାର ଯାଇଥିଲା 2014 ପରେ, ଜଷ୍ଟ ପାୱାର ଯାଇଥିଲା। ସେଇ ଟାଇମରେ ଆମେ କିଛି ଷ୍ଟୁଡେଣ୍ଟ ଲିଡର ମାନଙ୍କ ସାଙ୍ଗରେ ଭେଟ ହେଲୁ। ସେଇ ଟାଇମରେ ଥିଲେ ଜଣେ ରଜତ ଚୌଧୁରୀ କରିକି ଯୁବ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ଭେଟ ହେଇଥିଲୁ। ତ ତାଙ୍କ ଥ୍ରୋରେ ଏମିତି ତାଙ୍କର ଯାହା ପ୍ରୋଗ୍ରାମ ଫୋଗ୍ରାମ ହେଲେ ଆମକୁ ଡାକନ୍ତି, ଆମେ ଷ୍ଟୁଡେଣ୍ଟ ମାନେ ଯାଇକି ଭଲେଣ୍ଟିୟର ହିସାବରେ ଆମେ ପାର୍ଟିସିପେଟ୍ କରୁ। ତ ସେଇଠୁ ରାଜନୀତି ଏମିତି ଗୋଟେ ଷ୍ଟାର୍ଟ ହେଇଥିଲା। ତାପରେ ତାପରେ ଆମେ ଯେତେବେଳେ କଲେଜ ଗଲୁ, କଲେଜ ଯେତେବେଳେ ଆମ ଉପରେ ରାଗିଂ ହେଲା, ଆମ ଗଭର୍ଣ୍ଣମେଣ୍ଟ କଲେଜରେ, ମାନେ ହେଭି ରାଗିଂ, ଆପଣ ଯେମିତି ଯୋଉଟା ଫିଲ୍ମରେ ଦେଖୁଛନ୍ତି। କୋଉ କଲେଜରେ ପଢୁଥିଲେ? ଆମର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, କେଉଁଝର। ତ ଯେମିତି ଫିଲ୍ମରେ ଆପଣ ଦେଖୁଥିବେ, ଗୋଟେ ଗୋଟେ ଫିଲ୍ମରେ କଲେଜ ମାନଙ୍କରେ କେମିତି ସିନିୟର ମାନଙ୍କୁ ଆଖିରେ ଆଖି ମିଶେଇ ପାରିବେନି, ଇଣ୍ଟ୍ରୋ ଦେବେ ଯୋଉଠି ପଚାରିବେ, ଫର୍ମାଲ ପିନ୍ଧିକି ଯିବେ, ରାତି ଅଧ ଡାକିଲେ ବି, ସେଇଟା ସବୁ ଆକ୍ଚୁଆଲି ପ୍ରାକ୍ଟିକାଲ କଥା, ସତ, ଯୋଉଟାକି ଆମେ ନିଜେ ବି ନିଭେଇଛୁ। ତ ସେଇ ଯେତେବେଳେ ଆମେ ହଠାତ୍ ଭୁବନେଶ୍ୱର ଯାଇକି ସେଇଠି ପାଠ ପଢିଲା ବେଳକୁ ଆମ ଉପରେ ଏମିତି ହେଲା, ମୁଁ କହିଲି ଆମେ କୋଉ ଦୁନିଆକୁ ପଳେଇ ଆସିଛୁ ଲାଗିଲା। ତ ଏମିତି କ'ଣ ହଉଛି? ତ ଆମେ ସେଇଠି ସପୋର୍ଟ ଦେଖିଲୁ। ଆମେ କଣ୍ଟାକ୍ଟ କଲୁ ଭୁବନେଶ୍ୱରରେ ଲିଡର ମାନଙ୍କୁ, ଆମକୁ ହେଲ୍ପ କର। ସେମାନେ କହିଲେ ଯେ କେଉଁଝରରେ ଆମର କିଛି ଅଛନ୍ତି କଂଗ୍ରେସର ଯୁବନେତା, ସେମାନେ ତମକୁ ହେଲ୍ପ କର। ତ ସେମାନେ ବି ଆମକୁ ବହୁତ ହେଲ୍ପ କରିଥିଲେ, ରାଗିଂ ଫାଗିଂରୁ ବଞ୍ଚା ବଞ୍ଚିରୁ ବହୁତ ହେଲ୍ପ କରିଥିଲେ। ତ ସେଇଠୁ ତାଙ୍କ ସାଙ୍ଗରେ ପୁଣି ଜଡ଼ିତ ହେଲେ। ତାଙ୍କର ପୁଣି ପ୍ରୋଗ୍ରାମ ଫୋଗ୍ରାମ ହେଲେ ଆମକୁ ଡାକନ୍ତି, ଭଲେଣ୍ଟିୟର ହିସାବରେ ଆମେ ଯାଇକି ପାର୍ଟିସିପେଟ୍ କରୁ। ତ ସେଇଠୁ ଏମିତି ଧୀରେ ଧୀରେ ହେଇକି ରାଜନୀତିରେ ଆମେ ପଶିଲୁ। ପଶୁ ପଶୁ ଭାଗ୍ୟ ନେଇ ଆସିଲା ଆଉ। ଘରେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ଘରେ କ'ଣ ଚାହୁଁଥିଲେ? ଘରେ ଚାହୁଁଥିଲେ ପୁଅ ଆମର ବିଟେକ୍ କରିକି ଏତେ ଭଲ ପାଠ ପଢିକି ରାଜନୀତିକୁ ଆସୁ ବୋଲି? ନା, ଯୋଉ ପର୍ଯ୍ୟନ୍ତ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ହେଇନଥିଲି, ସେଇ ପର୍ଯ୍ୟନ୍ତ ତ ଘରେ ଚାହୁଁନଥିଲେ। ସେଇ ପର୍ଯ୍ୟନ୍ତ ଚାହୁଁନଥିଲେ। ତାପରେ ଗୋଟେ ସେଇ ଲେଭେଲରେ ପହଞ୍ଚିଲା ପରେ ଘରେ କହୁଛନ୍ତି, ଠିକ୍ ଅଛି, ଯଦି ସେଇ କ୍ୟାରିୟର ଯାଇ ସାରିଲଣୁ ତ ଆଉ ପଛକୁ ବି ବୁଲନା। ଦେଖନ୍ତୁ, ଯେତିକି ଲୋକ ରାଜନୀତିକୁ ଆସନ୍ତି, ପ୍ରାୟ ସମସ୍ତଙ୍କର ଜଣେ ଜଣେ ଆଇଡିଅଲ ଥାନ୍ତି। ନିଶ୍ଚିନ୍ତ। ଆପଣ କାହାକୁ ନିଜର ଆଇଡିଅଲ ମାନନ୍ତି, ଯାହାକୁ ଦେଖିକି ଆପଣ ରାଜନୀତିକୁ ଆସିଲେ? ରାଜନୀତିକୁ ଆମେ ତ କାହାକୁ ସେମିତି ଦେଖିକି ଆସିନୁ, ହେଲେ ଛୁଆ ବେଳୁ ଆମେ ଦେଖୁଛୁ, ରାହୁଲ ଗାନ୍ଧୀକୁ ଦେଖୁଛୁ ନିଶ୍ଚିନ୍ତ। କାହିଁକିନା ଆମ ପାଇଁ ସେ ଆଇଡଲ ଗୋଟେ ଟାଇପ୍, କାହିଁକିନା ଆମେ ତାଙ୍କ ପାର୍ଟିରେ ତାଙ୍କ ହିସାବରେ ଆମେ କାମ କରୁଛୁ। ଆମେ ସବୁବେଳେ ତାଙ୍କ ଡେଲି ତାଙ୍କର ପ୍ରୋଗ୍ରାମ ହଉ, ଇଣ୍ଟରଭ୍ୟୁ ହଉ, ଯାହା ବି ଆମେ ଫଲୋ କରୁ, ଦେଖୁ ରାହୁଲ ଗାନ୍ଧୀ କ'ଣ କହିବାକୁ ଚାହୁଁଛନ୍ତି। ଆଉ ତାପରେ ଆମେ ବି ଗୋଟେ ମୋ ଭିତର କଥା ମୁଁ କହୁଛି, ଯୋଉଟା ମୁଁ ଏକ୍ସପିରିଏନ୍ସ କରୁଛି, ଯୋଉଟା କି ମୁଁ ଦେଖୁଛି, ଯେତେ ନେତା ଆପଣ ଦେଖିବେ, ଯାହାହେଲେ ବି ସବୁ ସତ ନଥାଏ। ଆପଣ ବିଜେପିର ଯାହା ବି ଇଲେକ୍ସନ ପୂର୍ବରୁ ଯାହା ବି ପ୍ରତିଶ୍ରୁତି ଥିଲା, ଇଏ ସିଏ ସବୁ ଗୋଟେ ଆଡଭର୍ଟାଇଜମେଣ୍ଟ ଟାଇପର ଗୋଟେ ଚାଲେ। ରାହୁଲ ଗାନ୍ଧୀର ଗୋଟେ ତାଙ୍କର ଦେଖିବେ ଆପଣ, ମାର୍କ କରିବେ, ସିଏ ଯାହା କହିବେ ପଏଣ୍ଟ, ସବୁ ପଏଣ୍ଟରେ ଲଜିକ୍ ଥିବ ଆଉ ସତ କହିବେ। ବୋଧେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ପାୱାରରେ ଆସିପାରୁନାହାନ୍ତି। ତ ତ ହେଲେ ବି ଲୋକଟା ସତ, ଭଲ ପାଏନି, ଲୋକଟା ସତ। ଭଲ ନିଶ୍ଚିନ୍ତ ଆମେ ଭଲ ପାଉଛୁ, ହେଲେ ଆମେ ଯେମିତି ଆପଣ ଏଇନା ମୁଁ ଏଇଠି କହିଦେବି ଭାଇ ଭଲ ପାଏ, ଜୀବନ ଦେଇଦେବି, ବାପା ମାଆଠୁ ବେଶୀ ଭଲ ପାଏ ନା, ସେମିତି ନାହିଁ। ସିଏ ଆମ ଆଇଡଲ ମାନୁ, ଇନ୍ସପିରେସନ ଆମେ କହିପାରିବୁ। ଏବେ ଟିକେ ରାଜନୀତି ଆଡ଼କୁ ଯିବା। ପୁରା ଆପଣଙ୍କ ଆପଣଙ୍କ ରାଜନୈତିକ କ୍ୟାରିୟର ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଦିନେ ହଠାତ୍ ଗଣମାଧ୍ୟମ ଆଗରେ ଗୋଟେ ଖବର ଆସିଲା, ଉଦିତ ପ୍ରଧାନକୁ ଗିରଫ କରାଗଲା ବଳାତ୍କାର ମାମଲାରେ। ଗିରଫ କରାଗଲା ମାନେ ମତେ ଡାକିଥିଲେ ମୁଁ ନିଜେ ଥାନାକୁ ପଳେଇଥାନ୍ତି। ଜନ ହଠାତ୍ ଗଣମାଧ୍ୟମ ଆଗରେ ଖବର ଆସିଲା କି ଉଦିତ ପ୍ରଧାନକୁ ଗିରଫ କରାଗଲା, ମାମଲା କ'ଣ ନା ବଳାତ୍କାର ମାମଲା। ସେତେବେଳେ ଆପଣଙ୍କ ପକ୍ଷର ଘଟଣା, ଆପଣଙ୍କ ସାଇଡ୍ର ଷ୍ଟୋରି, ତାହା ମଧ୍ୟ କେହି କୌଣସି ଗଣମାଧ୍ୟମ ଦେଖେଇ ନଥିଲେ। ଆଜି ପ୍ରକୃତରେ ଆପଣଙ୍କୁ ଡାକିକି ଏସବୁ ଡିସ୍କସନ୍ କରିବାର ମିନିଂ ହେଉଛି ଆପଣଙ୍କ ସାଇଡ୍ର ଷ୍ଟୋରି କ'ଣ ତାହା ଜାଣିବା ପାଇଁ। କାହିଁକିନା ସେ ସମୟରେ ସେ ଝିଅଟିର ଘଟଣା ଦେଖାଯାଇଥିଲା, କିନ୍ତୁ ପ୍ରକୃତରେ ସେ ଘଟଣା କେତେ ସତ ଥିଲା, କେତେ ମିଛ ଥିଲା, ସେ ଘଟଣା ଘଟଣା ଥିଲା ନା ତାହାକୁ ସଜା ଯାଇଥିଲା, ତା ପଛର କାହାଣୀ କ'ଣ, ତାହା ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ। ଟିକେ ପ୍ରକୃତରେ ଘଟଣା କ'ଣ ହେଇଥିଲା ଆଉ କ୍ଲିଅର ଫ୍ୟାକ୍ଟ କଥା ଟିକେ କହିଦିଅନ୍ତୁ। ଘଟଣା ଦେଖନ୍ତୁ, ପ୍ରତିଟି ଲୋକ ଜାଣିଛନ୍ତି ଓଡ଼ିଶାର ଘଟଣା କ'ଣ। ଗୋଟେ କେସ୍ଟାକୁ ଚାପିବା ପାଇଁ ଏଇଟା ଗୋଟେ ବନା ହେଇଥିଲା। କ'ଣ କେସ୍ ଥିଲା? ବଳଙ୍ଗାରେ, ବଳଙ୍ଗା ଗୋଟେ କେସ୍ ହେଇଥିଲା, ଯୋଉ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ ଗୋଟେ ଝିଅଟା ଉପରେ ସେଇତେବେଳେ। ଆଉ ଗୋଟେ ସୌମ୍ୟଶ୍ରୀ ବିଶିଙ୍କର ଗୋଟେ ଯୋଉ ନିଜ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ଆତ୍ମାହୁତି ଦେଇଦେଲେ, ସେଇ ଘଟଣାରେ ଆମ ଛାତ୍ର କଂଗ୍ରେସ ରହ ରହ ଆନ୍ଦୋଳନ ସେଇ ଟାଇମରେ କରୁଥିଲା। ଗୋଟେ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ଦେଇଥିଲା। ମାନେ ଏତେ ସକ୍ସେସଫୁଲ ହେଇଥିଲା, ମାନେ ନାରୀ ନ୍ୟାୟ କରିକି ଭକ୍ତ ଦାସ ମାନେ ବହୁତ ଆଗକୁ କଂଗ୍ରେସକୁ ନେଇଯାଇଥିଲେ, ଆଉ ବିଜେପି ଗୋଟେ ବ୍ୟାକଫୁଟକୁ ପଳେଇଥିଲା ଓଡ଼ିଶାରେ। ମାନେ ସେଇ ଟାଇମରେ ଆପଣ ଯଦି ଦେଖିବେ, ସେଇ ଟାଇମରେ ମାନେ ଲୋକମାନେ ସମର୍ଥନ ଦଉଥିଲେ କଂଗ୍ରେସକୁ, ନାଇଁ ଆକ୍ଚୁଆଲି ବିଜେପି ଲ ଆଣ୍ଡ ଅର୍ଡର ସୁଧାରି ପାରୁନି, ତାଙ୍କୁ ସେମାନେ ରାଜ୍ୟ ଚଲେଇ ପାରୁନାହାନ୍ତି। ତ ସେଇ ଟାଇମରେ ମୌକା ଦେଖିକି ଚୋକା ମାରିଛନ୍ତି ଆଉ। ଆପଣଙ୍କୁ ହିଁ କାହିଁକି? କାହିଁକି ନା ଆପଣଙ୍କ ଭଳି ଅନେକ ଛାତ୍ର ନେତା ଥିଲେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେ ୟାସିର ନୱାଜ ହୁଅନ୍ତୁ କି ସେ ଫ୍ରଣ୍ଟ ଫୁଟରେ ମୁଁ ହିଁ ଲଢୁଥିଲି। କାହିଁକି ନା ଆପଣ ଥିଲେ, ୟାସିର ନୱାଜ ଥିଲେ, ନିହାର ବେହେରା ଥିଲେ, ସମସ୍ତେ ଥିଲେ, ଅନେକ ନେତା ମୁଁ ଥିଲେ। ପୋଷ୍ଟ ଆପଣଙ୍କୁ ଥିଲି, ଆଉ କେହି ପୋଷ୍ଟ ନଥିଲେ। ଆପଣଙ୍କୁ ଟାର୍ଗେଟ କରାଗଲା କେବଳ ଆପଣ ପୋଷ୍ଟ ଥିଲେ ବୋଲି? ପୋଷ୍ଟ ଥିଲେ, ତାପରେ ଚାନ୍ସ ମିଳିଲା ବୋଲି। ଚାନ୍ସ ସେ ଆମରି ଦଳର କିଛି ଲୋକ ଦେଇଛନ୍ତି, ଯୋଉମାନେ ମୋର ମାନେ ସହି ପାଇଲେନି। ନା କହିପାରିବେ ତାଙ୍କର? ନା, ମୁଁ କହିବାଟା ଏଇଟା ପାର୍ଟିର ଇଏ ଏଗେନଷ୍ଟରେ ଯିବ, ନ କହିବାଟା ବେଟର। ଠିକ ଅଛି। ସେଇ ଘଟଣାକୁ ନେଇ ମୋର ଆଉ ଆଉ ମଧ୍ୟ କିଛି କ୍ୱେଶ୍ଚନ ରହିବ। ସେ ଯୋଉ ଝିଅ ଯିଏ ଆପଣଙ୍କ ନାଁରେ ଏଫଆଇଆର କରିଥିଲେ, ତାଙ୍କୁ ଆପଣ ଆଗରୁ ଜାଣିଥିଲେ? ମୁଁ ମୁଁ ତ ଏବେ ବି ଯେଉଁଦିନ ବାହାରିଥିଲି ଜେଲରୁ ବି ମୁଁ କହିଥିଲି, ତାଙ୍କୁ ମୁଁ ଠିକ୍ସେ ବି ଚିହ୍ନି, ତାଙ୍କ ଫୋନ୍ ନମ୍ବର ବି ମୋ ସାଙ୍ଗେ ନାହିଁ, ମୁଁ ତାଙ୍କ ସାଙ୍ଗରେ କେବେ କଥା ବି ମାନେ ଫୋନ୍ ଫୋନ୍ ମାନେ କିଛି କଣ୍ଟାକ୍ଟ ନାହିଁ। ସିଏ ଆମର ଗୋଟେ ସଂଗଠନ, ଯୋଉଠୁ ଆମର ବଡ଼ ସଂଗଠନ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ସେ ଆମର ଗୋଟେ ଷ୍ଟୁଡେଣ୍ଟ ସଂଘ ପିଲାର ଫ୍ରେଣ୍ଡ ଥିଲା। ତ ସେଇ ତରଫରୁ ଥରେ ଦେଖା ହେଇଥିଲେ ସେତିକି କଂଗ୍ରେସ ପାଖରେ। ତାଙ୍କ ଏଫଆଇଆର ରେ ଲେଖା ଯାଇଥିଲା, 18 ମାର୍ଚ୍ଚ ଦିନ ଆପଣ ତାଙ୍କୁ ଦେଖା କରିଥିଲେ, ମଞ୍ଚେଶ୍ୱରର ଗୋଟେ ହୋଟେଲରେ ଆପଣ ତାଙ୍କ ସହିତ ଭେଟିଥିଲେ, ସେଠି ମଦ୍ୟପାନ ହୋଟେଲରେ କରିଥିଲେ। ଭେଟିଥିଲେ, କଂଗ୍ରେସରେ ଭେଟିଥିଲି। କୋଉଠି ଭେଟିଥିଲେ? କଂଗ୍ରେସ ଭବନଠି। କଂଗ୍ରେସ ଭବନରେ। କିନ୍ତୁ ତାଙ୍କ ଏଫଆଇଆର ରେ ଲେଖା ହେଇଥିଲା ମଞ୍ଚେଶ୍ୱରର ଏକ ହୋଟେଲରେ ଆପଣ ତାଙ୍କୁ ଭେଟିଥିଲେ, ଯାହା ପୋଲିସର ମଧ୍ୟ ବୟାନ ଥିଲା। ପୋଲିସ ମଧ୍ୟ ପ୍ରେସମିଟ୍ କରିକି ଏଇ ସୂଚନା ଦେଇଥିଲେ। ଦେଇଥିଲେ। ଆପଣ ସେ ହୋଟେଲରେ ଭେଟିଥିଲେ ଏବଂ ସେଠାରେ ତାଙ୍କୁ ବଳାତ୍କାର କରିଥିଲେ, ଏଇ ଘଟଣା ତାହେଲେ ଆପଣ ଅସ୍ୱୀକାର କରୁଛନ୍ତି? ଟାଇମ୍ ଆସିବ, ଯେବେ ଜଜମେଣ୍ଟ ଆସିବ ସେଇଦିନ ତ ସାରା ଓଡ଼ିଶା ଦେଖିବ ଠିକ୍ କ'ଣ ଭୁଲ କ'ଣ। ହେଲେ ବି ମୁଁ ଖାଲି ଗୋଟେ ପଏଣ୍ଟ କହିଦେଉଛି ଯେ ଗୋଟେ ଝିଅ 4 ମାସ ପରେ କାହିଁ କେସ୍ ଦେବ? ଜନ୍ ତା ସାଙ୍ଗେ ସେମିତି ଘଟଣା ହେଇଥିଲା। ମୋ ସାଙ୍ଗରେ ମୁଁ ଏକା ଯାଇନଥିଲି ଜେଲ୍, ମୋ ସାଙ୍ଗରେ ତା ଫ୍ରେଣ୍ଡ ଯାଇଥିଲା। ସେ ଆକ୍ଚୁଆଲି ଯାହା ଫ୍ରେଣ୍ଡ, ତ ତାକୁ କ'ଣ ପାଇଁ ଭିତରକୁ ଫରୱାର୍ଡ଼ କଲେ? ତା ନାଁ ତ ଏଫଆଇଆର୍ ଦିଆ ହେଇନଥିଲା। ଯେଉଁ ପିଲାଟା ମୋ ସାଙ୍ଗେ ଯିଏ ଜେଲ୍ ଗଲା, ତା ନାଁ ତ ଏଫଆଇଆର୍ ଦିଆ ହେଇନି, ତ ତାକୁ କାହିଁ ଭିତରକୁ କଲେ? କାହିଁକି ସିଏ ସତ କଥା କହିଲା, ପୋଲିସରେ ବି ବୟାନ ଦେଲା ସତ କଥା, ଘଟଣା ଏମିତି କିଛି ହେଇନି। ତାକୁ ଫୋର୍ସ ବି କରାହେଇଛି ଯେ ତୁ କହ ଉଦିତ ପ୍ରଧାନ ଏଗେନଷ୍ଟରେ ଯେ ଏମିତି ଏମିତି ହେଇଛି। ହେଲେ ଏଇଟା ତ ମିଛ କଥା, ଆଉ କେମିତି କହିବି ସେଇଟା? ସେ କହିଲାନି ବୋଲି ସେ ପିଲା ବି ଫରୱାର୍ଡ଼। ତାହେଲେ ଆପଣଙ୍କର ସେ ମାମଲାରେ କୌଣସି ପ୍ରକାର ହାତ ନାହିଁ? ନାହିଁ। ଆଉ ଥରେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ହଁ, ନିଶ୍ଚିନ୍ତ କୌଣସି ମାମଲା, ନହେଲେ ମୋତେ ପାର୍ଟି କାହିଁ ମୋ ନାଁରେ ସସ୍ପେନ୍ସନ୍ ଉଠେଇବ? ଲୋକ କାହିଁ ମୋତେ ଏବେ ଭଲ ପାଇବେ? ମୁଁ ଯେଉଁଦିନ ବାହାରିଲି ଜେଲରୁ, ହଜାର ହଜାର ସଂଖ୍ୟାରେ ଛାତ୍ର ଆସିକି ମୋତେ welcome କଲେ। ଯଦି ମୁଁ ସେମିତି ହେଇଥାନ୍ତି ଦୋଷୀ କି ମୋ, ତାପରେ ଆପଣ ମୋ ସାଙ୍ଗରେ ଛୁଆବେଳୁ ଏତେ ଛାତ୍ର ମିଶିଛନ୍ତି, ଏତେ ଲୋକ ମିଶିଛନ୍ତି, ଆମେ ଆମ ମାନସିକତା ସେମିତିଆ ନୁହେଁ ନା। ଆମେ କ'ଣ ରେପିଷ୍ଟ କହିପାରିବୁ? ବୁଝିପାରୁଛନ୍ତି ତ? ଆମ ମାନସିକତା ଏତେ ତଳକୁ ତ ଆମେ କେବେ ଖସି ପାରିବୁନୁ। ଆପଣଙ୍କ ନାଁରେ ଯେତେବେଳେ କେସ୍ ହେଲା, ଯେତେବେଳେ ମାମଲା ହେଲା ସବୁ, ଆପଣଙ୍କୁ ସଡନଲି ଆପଣଙ୍କ ପୋଷ୍ଟରୁ ସସ୍ପେଣ୍ଡ କରିଦିଆଗଲା। ପାର୍ଟି ଫାଷ୍ଟ ଫାଷ୍ଟ ଯେଉଁ ସିଏ ତ ଏଫଆଇଆର୍ ବୋଧେ 8:30 9ଟା ବେଳେ ଦେଇଛନ୍ତି। ସେ ଭଉଣୀ ଯିଏ 8:30 9ଟା ବେଳେ ଦେଇଛନ୍ତି, ମୋତେ ବା ଅଧଘଣ୍ଟା ଘଣ୍ଟାରେ ହିଁ ଆରେଷ୍ଟ କରିଦେଇଛନ୍ତି। ମୋତେ ଜଣେଇ ବି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ମୁଁ କୋର୍ଟ ଯାଇଛି, ମୋତେ ଜଣେଇ ବି ନାହାନ୍ତି ମୁଁ କେଉଁ କେସ୍ରେ ଯାଉଛି ଭିତରକୁ। ଆପଣ ଜାଣିନଥିଲେ? ନା, ସେଇ ପର୍ଯ୍ୟନ୍ତ ଜଣେଇ ନଥିଲେ କେଉଁ କେସ୍ରେ ଯାଉଛି। ମୋତେ କୁହାହେଇକି ରଖା ହେଇଥିଲା ଯେ ଏଇଟା ପ୍ରୋଟେଷ୍ଟ ଫୋଟେଷ୍ଟ ହେଉଛି ବୋଲି ତମକୁ ଆରେଷ୍ଟ କରିକି ରଖାହଉଛି, ଡିଟେନ୍ କରିକି ରଖାଉଛି, ଛଡ଼ା ହେଇଯିବ। ଯେଉଁ ଟାଇମ୍ରେ ଆପଣଙ୍କର ମାମଲା ହେଲା, ସେ ମାମଲାରେ ଆପଣଙ୍କୁ ପାର୍ଟି ତରଫରୁ ସସ୍ପେଣ୍ଡ କରାଗଲା, ଆପଣଙ୍କ ପୋଷ୍ଟରୁ ମଧ୍ୟ ଆପଣଙ୍କୁ ବାହାର କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କୁ ପାର୍ଟି ପୋଷ୍ଟ, ପାର୍ଟି ଯେଉଁ ସସ୍ପେନ୍ସନ୍ ଥିଲା, ସସ୍ପେନ୍ସନ୍ ହଟାଇ ଦିଆଯାଇଥିଲା। ହଟେଇଥିଲା। ସେଇ ସମୟରେ ଆପଣଙ୍କୁ ପାର୍ଟି ତରଫରୁ ଯେଉଁ ସାହାଯ୍ୟ ମିଳିବା କଥା, ନାଇଁ, ପାର୍ଟି ସେ ତାହା ତରଫରୁ ମିଳିଥିଲା? ସାହାଯ୍ୟ ମିଳିଯାଇଥିଲା ଯେ ଆମର ମେନ୍ କଥା କି ଫାଷ୍ଟ କିଛି ଯେଉଁମାନେ ମୋତେ ଷଡ଼ଯନ୍ତ୍ରରେ ଫସେଇଥିଲେ, ସେଇମାନେ ହାଇକମାଣ୍ଡକୁ କାନ ଭରି ଦେଲେ ଯେ ନାଇଁ, ଏଇଟା ସତ ଘଟଣା। ତ ସେମାନେ ଭାବିକି କରିଦେଲେ ସସ୍ପେଣ୍ଡ। ତାପରେ ଯେତେବେଳେ ଜାଣିଲେ ମିଛ ଘଟଣା, ତା ପରିବର୍ତ୍ତରେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖିପାରିବେ, ଭକ୍ତ ଦାସ ବି ମୋ ଫରେ ଦେଇଛନ୍ତି। ସେ କହିଛନ୍ତି, ଆମେ ତ ନିଲମ୍ବିତ କରିଛୁ କେସ୍ ପାଇଁ, ହେଲେ ସେ ସେଇଭଳି ପିଲା ନୁହେଁ, ଯାହା ବି କହିଥିଲେ। ସୁରଟ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ସମସ୍ତେ, ନିରଞ୍ଜନ ପଟ୍ଟନାୟକ ସାର୍ ହୁଅନ୍ତୁ, ସମସ୍ତେ କହିଛନ୍ତି ମୋ ଫରେ। ଆଉ ମୋତେ ବହୁତ ସପୋର୍ଟ ବି ପର୍ସନାଲି ସମସ୍ତେ କରିଛନ୍ତି। ତ ସେ ପିସିସି ପ୍ରେସିଡେଣ୍ଟ ମୋତେ ସପୋର୍ଟ କରୁଛନ୍ତି, ତା ମାନେ କ'ଣ ପାର୍ଟି ତ କରୁଛି ସପୋର୍ଟ, କହିପାରିବେ ସେୟା। ଆପଣ ଦେଖନ୍ତୁ, ମାନେ 2024ରେ ଗୋଟେ ସରକାର ପରିବର୍ତ୍ତନ ହେଲା। 24 ବର୍ଷର ଗୋଟେ ସରକାର ଥିଲା, ବିଜେଡି ସରକାର। ବିଜେଡି ସରକାରକୁ ଲୋକମାନେ ପରିବର୍ତ୍ତନ କଲେ, ନୂଆ ସରକାର ଆଣିଲେ, ବିଜେପି ସରକାର। 2 ବର୍ଷ ମଧ୍ୟରେ ଏଇ ସରକାର କ'ଣ କାମ କରିଛି ଆଉ ଏଇ ସରକାରକୁ ଆପଣ ଜଣେ ଛାତ୍ର ହିସାବରେ, ଛାତ୍ର ନେତା ହିସାବରେ, ଖାସ କରି ଜଣେ ସାଧାରଣ ଜନତା ହିସାବରେ, ଭୋଟର ହିସାବରେ କେତେ ମାର୍କ ଦେବାକୁ ଚାହିଁବେ? ମୁଁ କେତେ ମାର୍କରୁ କୁହନ୍ତୁ ଫାଷ୍ଟ? 10ରୁ କେତେ ମାର୍କ ଦେବେ? 10ରୁ 3 ଦେବି। କ'ଣ ପାଇଁ? କ'ଣ ହେଉଛି କହୁଛନ୍ତି? ଏଇ ସରକାରରେ ଦରମା ପାଉନାହାନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍। ଆପଣ ସେ ଯେଉଁ ବହି, ସେ ଯେ ନିତ୍ୟାନନ୍ଦ ଯୋଉ ମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗରେ ଯେଉଁ ବହି ଲଞ୍ଚ କରିଛନ୍ତି ଛୁଆଙ୍କ ପାଇଁ ଅଷ୍ଟମ ଶ୍ରେଣୀ ଯାଏଁ, ସେ ବହିରେ 1600 ନା 1700ଟା ମିଷ୍ଟେକ୍ ଅଛି। ମାନେ ସେ ଯିଏ ବି ଶୁଣିବ ସିଏ ହସୁଛି। ତାପରେ ନିଟ୍ ଏକ୍ଜାମ୍, ମାନେ ବିଜେପିର ମାନେ ଇଏ ଷ୍ଟୁଡେଣ୍ଟ ବିରୋଧୀ କାମ ମାନେ ହାଇଲାଇଟ୍ ହେଇଗଲାଣି। ଯାହା ବି କରୁଛନ୍ତି ଠିକ୍ ସେ କରିପାରୁନାହାନ୍ତି। ମାନେ ଗୋଟେ କାମଟାକୁ ନେଇ ଆଣିକି ଟ୍ରାନ୍ସପାରେଣ୍ଟଲି, କ୍ଲିନଲି ଥୋଇ ପାରୁନାହାନ୍ତି, ଗୋଟେ ଦାୟିତ୍ୱକୁ ନିଭେଇ ପାରୁନାହାନ୍ତି। ତ ସେଇଥିପାଇଁ ନିଶ୍ଚିନ୍ତ ଆମେ କ୍ରିଟିସାଇଜ୍ କରିବୁ ସରକାରକୁ। କିଛି ବି କାମ ଠିକ୍ ସେ କରିପାରୁନାହାନ୍ତି। ପ୍ରତିଶ୍ରୁତି ବି ଯାହା ଦେଇଥିଲେ, ବିଜୁଳିଠୁ ନେଇକି ଅନେକ ଜିନିଷ କହିଥିଲେ, ମୁକ୍ତି କରିଦେବେ, ଇଏ କରିଦେବେ, କରିପାରୁନାହାନ୍ତି। ପେଟ୍ରୋଲର ପ୍ରାଇସ୍ ବଢ଼ିଗଲା, ଡିଜେଲ ପ୍ରାଇସ୍ ବଢ଼ିଗଲା, ଡିଜେଲ ସର୍ଟେଜ୍ ଅଛି କମ୍ପାନୀ ମାନଙ୍କର। କମ୍ପାନୀ ମାନେ ଠିକ୍ ସେ ଏବେ ରନ୍ କରିପାରୁନାହାନ୍ତି ଡିଜେଲ ସର୍ଟେଜ୍ ଯୋଗୁରୁ। କମ୍ପାନୀ ମାନେ କହୁଛନ୍ତି, ଆମେ 20 ଟଙ୍କା ଲେଖା ଏକ୍ସଟ୍ରା ଦେବୁ ପଛେ ଆମକୁ ଡିଜେଲ ଦିଅନ୍ତୁ। ଏବେ ଡିଜେଲ ବ୍ଲାକ୍ ବେପାର ଚାଲିଛି ଏବେ, ବୁଝିପାରୁଛନ୍ତି ତ? ତାପରେ ମାଇନ୍ସ ଦୁର୍ଦାର ଖୋଲୁଛନ୍ତି ଖାଲି। ଆପଣ ବେଞ୍ଚମାର୍କ ଭାଲୁଏସନ୍ ସବୁ ଜମିର ବଢ଼େଇ ଦେଲେ। କେଉଁ ଗୁଣା ବଢ଼େଇଛନ୍ତି? କ'ଣ ପାଇଁ? ଖାଲି ରାଜସ୍ୱ କଲେକ୍ସନ୍ ପାଇଁ। ଏ ସରକାର ଖାଲି କଲେକ୍ସନ୍ ଫଣ୍ଡିଂ ଉପରେ ଡିପେଣ୍ଡ କରୁଛି। ଖାଲି କଲେକ୍ସନ୍ ଫଣ୍ଡିଂ, କେମିତି ରାଜସ୍ୱ କଲେକ୍ସନ୍ କରିକି ପଇସା ଇଏ ରଖିକି ଆଗକୁ ପୁଣି ଇଲେକ୍ସନରେ ଲଢ଼ିବେ। ଆଚ୍ଛା, ବିଜେଡି ସରକାର ଭଲ ଥିଲା ନା ଏବେ ନୂଆ ବିଜେପି ବିଜେଡି। ଆସିଛି ଭଲ? ବିଜେଡି ଭଲ ଥିଲା? ବିଜେଡି ଭଲ, ଆଙ୍କଠୁ ଫାର୍ ବେଟର୍ ଥିଲା। ଗୋଟେ ଡିସିପ୍ଲିନ୍ ଥିଲା ତାଙ୍କ ସରକାରରେ। ଡିସିପ୍ଲିନ୍ ମାନେ ଗୋଟେ ଲ ଆଣ୍ଡ ଅର୍ଡ଼ର ବି ଗୋଟେ ହିସାବରେ ଥିଲା। ଅଫିସର ମାନେ ଠିକ୍ ସେ କାମ ବି କରୁଥିଲେ। ଆଜି ଏବେ ଅଫିସର ମାନେ ଡରୁଛନ୍ତି କାମ କରିବାକୁ। ସେ ମନ୍ତ୍ରୀ, ସେ ବିଜେପିର, ସିଏ ଜିଲ୍ଲା ସଭାପତି ଫୋନ୍ କରି ଧମକଉଛି, ସେ ଏମଏଲଏ ଫୋନ୍ କରି ଧମକଉଛି, ଜିଲ୍ଲା ପରିଷଦ ଫୋନ୍ କରି ଧମକଉଛି। ସିଏ ଜାଣିପାରୁନି କାହା କଥା ଶୁଣିବି। ପୋଲିସ ମାନଙ୍କର ହାଲତ ବି ସେୟା। ସିଏ ଜାଣିପାରୁନାହାନ୍ତି ଆମେ କାହା କଥା ଶୁଣିବୁ, କାହାକୁ ଉଲ୍ଟା ଉତ୍ତର ବି ଦେବି ଦେଲେ ଅସୁବିଧା। ସରକାର ତାଙ୍କର ବହୁତ ମାନେ ସପ୍ରେସନ୍, ଡିପ୍ରେସନରେ ଅଛନ୍ତି। ନିକଟରେ ଆପଣ ଗୋଟେ ଘଟଣା ଦେଖିଥିବେ ସାରା ରାଜ୍ୟରେ, ଯାହା ବର୍ତ୍ତମାନ ଶିରୋନାମାରେ, ଗଣମାଧ୍ୟମର ଶିରୋନାମାରେ ରହିଛି। ଚମେଲି ଓଝା। ଚାମେଲି ଓଝା। ଆଜ୍ଞା। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଇ ଘଟଣାରେ ଆପଣଙ୍କର ପର୍ସନାଲ ମତାମତ କ'ଣ? ଦେଖନ୍ତୁ, ଘଟଣା ଭିତରେ କ'ଣ ହେଇପାରେ, ଆମେ ତ ନ୍ୟୁଜ୍ରେ ଦେଖୁଛେ। ଭିତରେ କାହାର ଭୁଲ ଥାଇପାରେ, ଠିକ୍ ଥାଇପାରେ, ସିଏ ଗୋଟେ ଅଲଗା ସାଇଡ଼ରେ ରଖନ୍ତୁ। କାହିଁକିନା ଭୁଲ ଠିକ୍ ସିଏ ପର ହେଲେ ଗୋଟେ ଝିଅ ସାଙ୍ଗରେ ଏମିତି କରିବାଟା, ଏମିତି ବିହେଭ୍ କରିବାଟା, ଆଉ ସିଏ ଗୋଟେ ଛାଡ଼ନ୍ତୁ, ସରପଞ୍ଚ ବି ଛାଡ଼ି ଦିଅନ୍ତୁ, ଆଟଲିଷ୍ଟ ସିଏ ଗୋଟେ ଝିଅ। ଝିଅ ସାଙ୍ଗରେ ଏମିତି ବ୍ୟବହାର କରିବା, ମୋବାଇଲ ଛଡ଼େଇବା, ଏଇଟା ଭଲ ନୁହେଁ, ଠିକ୍ ନୁହେଁ। ଆମେ ମଧ୍ୟ ଯେତେବେଳେ ଭିଡ଼ିଓ ଦେଖିଲୁ, ଯେତେବେଳେ ସେ ବିଡ଼ିଓଙ୍କ ଅଫିସ ଭିତରର ଯୋଉ ଭିଡ଼ିଓ ସାମ୍ନାକୁ ଆସିଲା, ସେ ଭିଡ଼ିଓରେ ସେ ଏକମାତ୍ର ଝିଅ, ତାଙ୍କୁ ଘେରିଛନ୍ତି 50 ପୁରୁଷ। ନିଶ୍ଚିତ। ଇଏ 100% ଗୋଟେ କଥା କହିଲେ ଭୁଲ ହବନି କି ଏ ସଭା ଏଇଟା ପୁରୁଷ ସଭା ପାଲଟି ଯାଇଥିଲା। ମୁଁ ବୁଝିଲି, ଏଇଟା ଗୋଟେ ତାଙ୍କ ବିଚାରଧାରା, ତାଙ୍କ କ'ଣ ଗୋଟେ ଘଟଣାର ସେ 30-40 ଜଣ ଗୋଟେ ପଟେ, ଇଏ ଗୋଟେ ପଟେ, ଇଏ ଗୋଟେ ଜିନିଷ କଥାକୁ କହୁଛନ୍ତି ଏଇଟା ଠିକ୍ କି ସିଏ କହୁଥିବେ ଏଇଟା ଠିକ୍, ତାଙ୍କ ସେଇଟା ବିବାଦ ଚାଲିଛି। ଠିକ୍ ଅଛି, ବିବାଦ ଚାଲେ। ବିବାଦରେ ଇଏ ତାକୁ ଚିଲେଇଲେ, ସିଏ ତାକୁ ଚିଲେଇଲେ, ଠିକ୍ ଅଛି। ହେଲେ ଆବ୍ୟୁଜ୍ କରିକି ମୋବାଇଲ ଛଡ଼େଇବାଟା ଭୁଲ। ତାଙ୍କୁ ଗିରଫ କରାଗଲା। ସେଇଟା ବି ଭୁଲ। ବିଡ଼ିଓଙ୍କ ଅଫିସ ଭିତରେ ଜଣେ ମହିଳା ସରପଞ୍ଚ ଭିଡ଼ିଓ କରିପାରିବେନି, ଏଇଟା କଣ ଠିକ୍? ନା, ଏଇଟା ପୁରା ଡେମୋକ୍ରେସିର ହତ୍ୟା, ଖୁଲମ ଖୁଲା ହତ୍ୟା। କ'ଣ ଆପଣଙ୍କର ମତାମତ କମ୍ପ୍ଲିଟଲି? କମ୍ପ୍ଲିଟଲି କ'ଣ, ରାଜା ରାଜ୍ୟ ଫେରୁଛି ଦେଖୁଛୁ ଆମେ, ଆଉ କ'ଣ? ଡେମୋକ୍ରାସି ଆଉ ନାହିଁ ତ। ଏଇଟା ଖାଲି, ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ନୁହେଁ ନା, ଆପଣ ଦେଶ ସାରା ଏକ୍ଜାମ୍ପଲ୍ ଦେଖିବେ। ଇଭିଏମ୍ ସବୁ ଜାଳିଗଲା ୱେଷ୍ଟ ବେଙ୍ଗାଲରେ, ଆଉ କ'ଣ କହିବେ? ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅନେକ ତାତି ଘଟୁଛି। ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କରି ଦଳରେ ମଧ୍ୟ ଅନେକ ଲୋକ ଅଛନ୍ତି, ଅନେକ ବିଧାୟକ ନେତା ଅଛନ୍ତି, ଯେଉଁମାନେ ମୋହନ ମାଝୀଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଛନ୍ତି। ସବୁ ନ୍ୟାସନାଲ୍ ପାର୍ଟିର ପ୍ରୋବ୍ଲେମ୍ ଏଇଆ। ନ୍ୟାସନାଲ୍ ପାର୍ଟିର ପ୍ରୋବ୍ଲେମ୍ ଏଇଆ ଯେ ଷ୍ଟେଟ୍ ଲିଡରମାନଙ୍କୁ ସବୁ ଷ୍ଟେଟ୍ ଲିଡର ମାନେ ମାନିବେନି। ସିଏ ହାଇକମାଣ୍ଡ ପାଖକୁ ଦିଲ୍ଲୀରେ ଯାଇକି ପହଞ୍ଚିକି କମ୍ପ୍ଲେନ୍ କରିବେ। ଆଜି ମୋହନ ମାଝୀଙ୍କର କ'ଣ ଗୋଟେ କାମ ତାଙ୍କୁ ଭଲ ଲାଗିଲାନି, ସିଏ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ଯାଇକି କମ୍ପ୍ଲେନ୍ କଲେ। ଇଏ କ'ଣ ହେଲେ, ବିଜେଡି ଥିଲା, ବିଜେଡିରେ ଆଉ ଦିଲ୍ଲୀରେ କେହି ନାହାନ୍ତି କମ୍ପ୍ଲେନ୍ କରିବାକୁ। ଏଇଠି ହିଁ ମୁଖିଆ, ଏଇଠି ହିଁ ସବୁ ଥିଲେ। ତାଙ୍କର ସୁପରିୟର ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଆଉ କେହି ନାହାନ୍ତି। ଏଇଠି ତାଙ୍କ ସୁପରିୟର ହେଲା ମୋଦି। ତ ସେମାନେ ମୋହନ ମାଝୀକୁ ସମସ୍ତେ କେବେ ବି ମାନିବେନି। ସେଟା ଆମ ଦଳ ବି ସେୟା। ଛାତ୍ର ନିର୍ବାଚନ ଉପରକୁ ଆସିବା ଏବେ ଟିକେ। ଆପଣ ଦେଖୁଥିବେ, ପାଖାପାଖି କିଛି ବର୍ଷ ହେଲାଣି ଛାତ୍ର ନିର୍ବାଚନ ବନ୍ଦ। ବିଜେପି ସରକାରକୁ ଆସିବା ପୂର୍ବରୁ ଗୋଟେ କଥା ପ୍ରମିସ୍ କରିଥିଲା, ବିଜେପି ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରିବ। କରିବେ। କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି, ଛାତ୍ର ନିର୍ବାଚନ ବନ୍ଦ ଅଛି କି ହଉନାହିଁ କି ତାର କୌଣସି ନାମ ନିଶାଣ ମଧ୍ୟ ଉଠୁନାହିଁ। ଉଠୁନି। ଆପଣ ଜଣେ ଛାତ୍ର ନେତା ହିସାବରେ ଆପଣ କ'ଣ ମତାମତ ରଖିବେ? ଛାତ୍ର ନିର୍ବାଚନ ହେବା କଥା ନା ହେବା କଥା ନୁହେଁ? ଛାତ୍ର ନିର୍ବାଚନ ନିଶ୍ଚିନ୍ତ ହେବା କଥା। ନୂଆ ଲିଡର ବାହାରିବେ। ଗୋଟେ ସେଟା ଗୋଟେ ଦେଖନ୍ତୁ, ଡେମୋକ୍ରାସିର ଗୋଟେ ଫଙ୍କସନ୍, ଗୋଟେ ଫେଷ୍ଟିଭାଲ କହିପାରିବା ସେଇଟା। ଯେମିତି ଇଲେକ୍ସନ୍ ହେଉଛି ସବୁ 5 ବର୍ଷକୁ ଥରେ, ପଞ୍ଚାୟତ ଇଲେକ୍ସନ୍ ଥରେ ହେଉଛି, ମେନ୍ ଇଲେକ୍ସନ୍ ଥରେ ହେଉଛି, ସେମିତି ଛାତ୍ରମାନଙ୍କ କଲେଜରେ ଇଲେକ୍ସନ୍ ହେଲେ ଗୋଟେ ଫେଷ୍ଟିଭାଲ ଭଳି ପିଲା ମନେଇବେ, ଲିଡର ଚୁଜ୍ କରିବେ, ଲିଡରସିପ୍ କ୍ୱାଲିଟି ବିଲ୍ଡ ହେବ ଛାତ୍ରମାନଙ୍କ ଭିତରେ, ପଲିଟିକାଲ ଆୱାରନେସ୍ ବଢ଼ିବ। ବୁଝିପାରୁଛନ୍ତି ତ? ହବା ଦରକାର, ହେଲେ ଟିକେ ଡିସିପ୍ଲିନ୍ ହବା ଦରକାର। ତ ତା ପାଇଁ ଲ ଆଣ୍ଡ ଅର୍ଡର ବି ଷ୍ଟ୍ରିକ୍ଟ ରହିବା ଦରକାର। ଆଉ ଏବେକା ସିଚୁଏସନ୍ ତ ବିଜେଡି ଗଭର୍ଣ୍ଣମେଣ୍ଟରେ ଏତେ ଲ ଆଣ୍ଡ ଅର୍ଡର ଷ୍ଟ୍ରିକ୍ଟ ହେଇକି ବି ସେମାନେ ଛାତ୍ର ଭାଇଲେନ୍ସଟାକୁ ଅଟକେଇ ପାଇଲେନି ବୋଲି ବନ୍ଦ କଲେ। ହେଲେ ପରବର୍ତ୍ତୀ ସମୟରେ ମୋତେ ମୋ ହିସାବରେ ଖୋଲି ଦେବାର ଥିଲା, କରିବାର ଥିଲା ଛାତ୍ର ଇଲେକ୍ସନ ବିଜେଡି ଗଭର୍ଣ୍ଣମେଣ୍ଟ, ଯୋଉଟା କଲେନି, ଯୋଉଟା ଭୁଲ ଥିଲା ତାଙ୍କର। ହେଲେ ବିଜେପି ଗଭର୍ଣ୍ଣମେଣ୍ଟ ମତେ ଲାଗୁ ସେମାନେ ବ୍ୟାକଫୁଟରେ କାହିଁ ଅଛନ୍ତି। ଜଲ୍ଦି ଇଲେକ୍ସନ ଡିକ୍ଲେୟାର କରିଦେବେ, ଭାଇଲେନ୍ସ ବଢ଼ିଗଲା, ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିପାରିଲେନି, ସେ ପୁଣି ବ୍ଲେମ୍ ହେବେ। ମତେ ଲାଗୁଛି ସେଥିପାଇଁ ବ୍ୟାକଫୁଟରେ ଅଛନ୍ତି। ନା, ଆପଣଙ୍କୁ କ'ଣ ଲାଗୁଛି, ଛାତ୍ର ହବା ନିର୍ବାଚନ କଥା। ହେବା କଥା ନା ହେବା କଥା? ନିଶ୍ଚିନ୍ତ ହବା କଥା। ଛାତ୍ର ନିର୍ବାଚନ ହେବା ଫଳରେ ଯାହା ନୂଆ ନୂଆ ଲିଡର ଆସିବେ। ନିଶ୍ଚିନ୍ତ। ଦେଖନ୍ତୁ, ଆଜିକା ଦିନରେ ଯଦି ଆମେ ଦେଖୁଛନ୍ତି ସମାଜରେ, ବର୍ତ୍ତମାନ ଓଡ଼ିଶା କଥା ଯଦି ଆମେ କହିବା, ବର୍ତ୍ତମାନ ନାରୀ ସୁରକ୍ଷା ମାନେ ନାରୀଙ୍କ ପ୍ରତି ଅନେକ ଜାଗାରେ ଗଣଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି, ଅନେକ ମାମଲା ରୁଜୁ ହେଉଛି। ଏ ଘଟଣାକୁ ଆପଣ କେତେ ଦୂର ଦେଖୁଛନ୍ତି ଏବଂ ବିଜେପି ସରକାରଙ୍କର ଆଇନ ଶୃଙ୍ଖଳା କଥା କ'ଣ କହିବେ? ମୁଁ ତ ପ୍ରଥମରୁ ଆପଣଙ୍କୁ କହିସାରିଲାଣି, ଲ ଆଣ୍ଡ ଅର୍ଡର ତ ଠିକ୍ ନାହିଁ। ସେଇଭଳି ଅଫିସର ମାନଙ୍କୁ ଅଣାଯାଉ ଯେଉଁମାନେ ଆକ୍ଚୁଆଲି, ଆଉ ତାଙ୍କୁ ଫ୍ରିଡମ୍ ଦିଆଯାଉ କାମ କରିବା ପାଇଁ, ନାଇଁ ଯେ ପ୍ରେସର ଦିଆଯାଉ ଆମ ନେତାମାନଙ୍କ କଥା ଶୁଣ। ଜଣେ ଛାତ୍ର ନେତା ହିସାବରେ ସମାଜକୁ କ'ଣ ବାର୍ତ୍ତା ରଖିବେ? ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ କରି କ'ଣ ବାର୍ତ୍ତା ରଖିବେ? ମାନଙ୍କୁ ବାର୍ତ୍ତା ରଖିବି ଯେ ଟିକେ ପଲିଟିକାଲ ଆୱାରନେସ୍ ରୁହନ୍ତୁ, ଦେଶରେ କ'ଣ ଚାଲିଛି, ଖାଲି ଇନଷ୍ଟାଗ୍ରାମ, ପବଜି, ଫୋନରେ ରହିଯାଆନ୍ତୁନି। ଟିକେ ପଲିଟିକାଲ ଆୱାରନେସ୍, ଦେଶରେ କ'ଣ ଚାଲିଛି, ପେପର ପଢ଼ନ୍ତୁ, ଦେଖନ୍ତୁ ଆକ୍ଚୁଆଲି କେଉଁ ଲିଡରକୁ ଚୁଜ୍ କଲେ ଆପଣଙ୍କ ଫ୍ୟୁଚର ହଉ କି ଆପଣଙ୍କର ଆଗାମୀ ପିଢ଼ିର ଫ୍ୟୁଚର ବ୍ରାଇଟ୍ ହେଇପାରିବ, ଦେଶକୁର ଭଲ ହେଇପାରିବ, ସେଟା ଦେଖନ୍ତୁ। ଦେଶର ଡେଭଲପମେଣ୍ଟକୁ ଦେଖିକି ଭୋଟ ଦିଅନ୍ତୁ, ସେଇଟା ବାର୍ତ୍ତା ଦେବି। ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ଆମେ ଅନେକ ସମୟ ଧରି ଆଲୋଚନା କରିଥିଲେ ଛାତ୍ର ନେତା ତଥା ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସର ଛାତ୍ର ସଭାପତି ଶ୍ରୀଯୁକ୍ତ ଉଦିତ ପ୍ରଧାନ ଆମ ସହିତ ଥିଲେ, ଅନେକ କଥା କହୁଥିଲେ ଏବଂ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଅତିଥିଙ୍କ ସହିତ। ନମସ୍କାର।